ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତର ବନ୍ୟା ପ୍ରବଣ ଜଳଠୁଳ ଅଞ୍ଚଳରେ ଚମକ ଦେଖାଇଛି କୋଲକାତା ଗେଣ୍ଡୁ ଫୁଲ ଚାଷ। କେବେ ଜଳବହୁଳ ତ କେବେ ଜଳକଷ୍ଟ ପାଇଁ ଚାଷ ହେଉନଥିବା ଖାଲୁଆ ଜମିରେ ଫୁଲ ଚାଷ ଦେଖାଇଛି ଆଶା। ସ୍ଥାନୀୟ ଉଚ୍ଚଶିକ୍ଷିତ ଦୁଇ ଭାଇ ଶରତ ବେହେରା ଓ ଭରତ ବେହେରା ନିଜ ବାପା ଶଙ୍କର୍ଷଣ ବେହେରାଙ୍କ ସହିତ ମିଶି ରଙ୍ଗଣୀ ମାଣିକଚାନ୍ଦି ମଣ୍ଡା ପ୍ରଜାତିର ଗେଣ୍ଡୁ ଫୁଲ ଚାଷ କରି ମାସକୁ 20,000 ଟଙ୍କାର ଫୁଲ ବିକ୍ରି କରିବାରେ ହୋଇଛନ୍ତି ସଫଳ। ଏଥିପାଇଁ ସେମାନେ କୋଲକାତାରୁ ଚାରା ଆଣି ଲଗାଇଛନ୍ତି। ଏହି ପ୍ରଜାତିର ଫୁଲ 4 ମାସ ଅମଳ ଦେବ ଓ ତୋଳିବା ପରେ 4-5 ଦିନ ତାଜା ରହିପାରୁଥିବା ଚାଷୀଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ପର ଉପରେ ନିର୍ଭର କରିବା ଅପେକ୍ଷା ଏଭଳି ଚାଷ ଜରିଆରେ ସ୍ୱାବଲମ୍ବୀ ହେବା ଠିକ୍ ଭାବି ଫୁଲ ଚାଷ କରିଥିବା କହିଛନ୍ତି ଚାଷୀ ଶରତ ଓ ତାଙ୍କ ପିତା ଶଙ୍କର୍ଷଣ ବେହେରା। ଯେହେତୁ ଆମର ଇଏ ଗୋଟେ ଆଜ୍ଞା ବନ୍ୟା ପ୍ରକୃତି ଏରିଆ, ଆମେ ଯେତିକି ଏରିଆ ଚାଷ କରୁଛୁ ଇଏ ହେଉଛି ଆମର ଖାଲ ଏରିଆ। ତେଣୁକରି ମୁଁ ଦେଖିଲି କିଛି ଏଇ ଅଞ୍ଚଳ ପାଇଁ ଏଇ ଚାଷ ଏଇ ଜମି ଉପଯୁକ୍ତ ଗେଣ୍ଡୁ ଚାଷକୁ ବାଛିନେଲି। ୟା ଭିତରେ ବର୍ତ୍ତମାନ ପାଇଁକା ସରକାରଙ୍କର ସେମିତି ସୁଯୋଗ ସୁବିଧା କିଛି ନାହିଁ, ଯେହେତୁ ଆମେ ଚାରା ଦେବା କି ଉନ୍ନତ ପ୍ରକାର କୃଷି ଯନ୍ତ୍ରପାତି ଉପରେ ସେମିତି କିଛି ନାହିଁ କି ଆମକୁ କିଛି ଯୋଗ୍ୟ ନାହିଁ। ତେଣୁକରି ଆମେ କାଲକାଟାରୁ ଚାରା ଆଣିକି ଏଠି ବର୍ତ୍ତମାନ ପାଇଁକା ଗେଣ୍ଡୁ ଚାଷ କରୁଛୁ। ମାସକୁ ଯାହା ହେଲେ ବି ଆଜ୍ଞା 15-20 ଟା ଆୟ ହେଉଛି। ପର ଉପରେ ନିର୍ଭର କରିବା ପାଇଁ ଏଠି ନିଜେ ଆମେ ସ୍ୱାବଲମ୍ବୀ ହୋଇପାରୁଛୁ। ଆମର ଧାନ ଫାନ କିଛି ହେଉନି, ବେଙ୍ଗଲୁରୁ ଚାରା ଆଣି ସେଇ ଚାରାଙ୍କୁ ଏଠି ଲଗେଇକି ତାକୁ ଆମେ ଭୁବନେଶ୍ୱର ନେଉଛୁ। 5-10 ବିକ୍ରି କରିକି ପରିବାର ଚଳିଯିବା କଥା ଆଉ। ଆଖପାଖ ଜମି ପଡ଼ିଆ ପଡ଼ିଥିବା ବେଳେ ଶରତଙ୍କ କ୍ଷେତରେ ଲହଡ଼ି ମାରୁଛି ସୁନାର ଫସଲ। ବୁଦାଳିଆ ଗଛଗୁଡ଼ିକରେ ଲଦି ହୋଇଆସିଛି ଫୁଲ, ଏହାର ରଙ୍ଗ ଓ ଆକାର ହୋଇଉଠିଛି ଆକର୍ଷଣୀୟ। ଫୁଲ ଚାଷକୁ ଜୀବିକା ଭାବେ ବାଛିଥିବା ବେହେରା ପରିବାର ଫୁଲ ବଗିଚାର ସୁରକ୍ଷା ପାଇଁ ଭଲରେ ବାଡ଼ ଘେରାଇଥିବା ବେଳେ ଗଛଗୁଡ଼ିକର ନେଉଛନ୍ତି ଯତ୍ନ। ବିଗତ 2 ମାସ ହେଲା ଏଠାରୁ ଦୈନିକ କିଛି ନା କିଛି ଫୁଲ ଅମଳ ହେଉଛି। ଭୁବନେଶ୍ୱର ବଜାରରେ କେଜି ପ୍ରତି 40 ଟଙ୍କା ଦରରେ ନିଜେ ନେଇ ବିକ୍ରି କରିବାକୁ ପଡ଼ୁଛି। ସରକାରୀ ପ୍ରୋତ୍ସାହନ ମିଳିଲେ ସ୍ଥାନୀୟ ଅଞ୍ଚଳରେ ଏହି ଚାଷ ବଡ଼ ରୋଜଗାର ଦେଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ସୁବାସ ପଲେଇ। ଅଥବା କୁଚିତ ଗୋଟେ ଗୋଟେ ଜାଗା ଦେଖିବାକୁ ମିଳୁଛି ଗେଣ୍ଡୁ ଚାଷ, ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ ଗେଣ୍ଡୁ ଚାଷ ପାଇଁ କିଭଳିଆ ପ୍ରୋତ୍ସାହନ ସରକାରଙ୍କର ଅଛି, କିନ୍ତୁ ଆମ ଓଡ଼ିଶାରେ ସେ ନାହିଁ। ଯିଏକି ଚାଷୀମାନେ ଯାଇ କଲିକତାରୁ ଚାରା ଆସି ଚାରା ଆଣିକି ଏଠି ଓଡ଼ିଶାରେ ଆମର ଗେଣ୍ଡୁ ଫୁଲ ପ୍ରଡ଼କ୍ସନ୍ ହୁଅନ୍ତି, କିନ୍ତୁ ଆମର ଯେଉଁ ଓଡ଼ିଶାରେ ଯେଉଁ ଗେଣ୍ଡୁ ଗଛ ଅଛି ସେ ଏତେ ପରିମାଣର ଫୁଲ ଦେବନି। ଅଧିକା ପ୍ରୋତ୍ସାହନ ଦେଲେ ସରକାରଙ୍କ ତରଫରୁ ତା'ହେଲେ ଭଲ ଚାଷ ହୁଅନ୍ତା। ଆଉ ଏ ଅଞ୍ଚଳରେ ଯେଉଁଠି ଯେମିତି ଗେଣ୍ଡୁ ଦରକାର ଆମେ ପ୍ରାୟ ଆସିକରି ଏଇ ଜାଗାମାନଙ୍କରୁ ଗେଣ୍ଡୁ ନେଇକି କାର୍ଯ୍ୟରେ ଲଗାଉ। ଅନ୍ୟ ଫସଲ ପାଇଁ ଅନୁପଯୁକ୍ତ ମାଟିରେ 4 ମାସିଆ ଗେଣ୍ଡୁ ଫୁଲ ଚାଷ ସଫଳତାର ସହିତ କରି ଶରତ ଓ ଭରତ ସ୍ଥାନୀୟ ଚାଷୀଙ୍କ ଆଖି ଖୋଲି ଦେଇଛନ୍ତି। ଆଗକୁ ଏଠି ଫୁଲ ଚାଷ ପରିମାଣ ବଢ଼ିବାର ରହିଛି ସମ୍ଭାବନା। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।